ନମସ୍କାର, ମୁଁ କ୍ରିଷ୍ଣା। ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି କି ଯେଉଁଥିରେ କି ଆପଣଙ୍କୁ ହିରୋ କିମ୍ବା ହିରୋଇନ୍ ସହିତ ସେଲ୍ଫି ନେଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଓପେନ୍ କରି ଦେଖାଇ ଦେଉଛି କି ଆପ୍ଲିକେସନ୍ କେମିତି ଦେଖାଯାଉଛି, ଆଉ କ'ଣ ଇଣ୍ଟରଫେସ୍ ଅଛି, ଆଉ କେମିତି ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ ମୁଁ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଯାଇକି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ଆଉ ଆପଣ ଏ ଇନଷ୍ଟଲ୍ କଲା ପରେ ଓପେନ୍ କରିବା ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ମାନେ ଇଣ୍ଟରନେଟ୍ ଅନ୍ ରଖିବା ଦରକାର, କାହିଁକିନା ସବୁ ଇଣ୍ଟରନେଟ୍ ଅନ୍ ଥିଲେ ହିଁ ମାନେ ଯେଉଁ PNG ସବୁ ଅଛି ସେ PNG ଆପଣଙ୍କୁ ଡାଉନଲୋଡ଼୍ ଏଥିରେ ହେଇପାରିବ, ଠିକ୍ ଅଛି। ହେଲା ପରେ ଆପଣ ଯାହା କିଛି ମାନେ ସେଲ୍ଫି ନେବାକୁ ଚାହିଁବେ ନିଶ୍ଚିତ ଭାବରେ ନେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଓପେନ୍ କଲା ପରେ ଆପଣଙ୍କୁ ଏମିତି ସବୁ କିଛି ମିଳିଯିବ, ମାନେ କ୍ୟାଟେଗରିଜ୍ ଏନିମଲ୍ସର ମିଳିଯିବ, ପ୍ଲସ୍ TV ଷ୍ଟାର ଯେତେ ସବୁ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ମିଳିଯିବ, WWE ମାନେ ଯେଉଁ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ସେଲ୍ଫି ନେବାକୁ ମିଳିବ। ତାପରେ ଦେଖନ୍ତୁ ଆପଣ ସବୁ କ୍ୟାଟେଗରି ମିଳିଲା, ତାପରେ ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ସେଲିବ୍ରିଟିର ଅପସନ୍ ଅଛି, ତ କ୍ଲିକ୍ କରିବା ସେଲିବ୍ରିଟିରେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ହଲିଉଡ଼୍ର ଅଛି, ଜାପାନିଜ୍ର ଅଛି, ତାପରେ ବଲିଉଡ଼୍ ଅଛି, ପାକିସ୍ତାନୀ ଅଛି, ସବୁକିଛି ଆପଣଙ୍କୁ ମିଳିଯିବ। ଆପଣ ଠିକ୍ ଅଛି କେଉଁଟାକୁ ମଧ୍ୟ ସିଲେକ୍ଟ କରିବେ, ମୁଁ ସିମ୍ପଲି ବଲିଉଡ଼୍ ସିଲେକ୍ଟ କଲି। ତାପରେ ବଲିଉଡ଼୍ର ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣଙ୍କୁ କହୁଛି କେଉଁ ହିରୋ ସହିତ ନେବାକୁ ଚାହୁଁଛନ୍ତି, କେଉଁ ହିରୋଇନ୍ ସହିତ ନେବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆକ୍ଟ୍ରେସ୍ ଆକ୍ଟ୍ରେସେସ୍ର ଅପସନ୍ ଅଛି, ତ ଆପଣ ଏଠୁ ସିଲେକ୍ଟ କରିବେ। ତାପରେ ଆପଣ ଦେଖନ୍ତୁ ଏଠି ମଧ୍ୟ ଆପଣଙ୍କୁ ହିରୋର ନାଁ ଆସୁଛି, ତ ଆପଣ କେଉଁ ହିରୋ ସହିତ ନେବାକୁ ଚାହୁଁଛନ୍ତି, ତ ଆପଣ ସେଠୁ ସିଲେକ୍ଟ କରିବେ। ମୁଁ ସିମ୍ପଲି ହ୍ରିତିକ୍ ରୋଶନ ସିଲେକ୍ଟ କରିନେଉଛି, ତ ହ୍ରିତିକ୍ ରୋଶନ ସବୁ ଫଟୋ ଆସିଯିବ, ଠିକ୍ ଅଛି। ତ ବର୍ତ୍ତମାନ ମାନେ PNG ସବୁ ଟିକିଏ ଟାଇମ୍ ଲାଗୁଛି ଲୋଡ଼୍ ହେବାକୁ। ଏ ଦେଖନ୍ତୁ ହ୍ରିତିକ୍ ରୋଶନ ମଧ୍ୟ PNG ଆସିଗଲା। ଆସିଗଲା ପରେ ଆପଣ ଯେଉଁଟା ବି ପସନ୍ଦ ଆପଣ ସେଠୁ ସିଲେକ୍ଟ କରିନେବେ। କରିନେଲା ପରେ ଦେଖନ୍ତୁ ଆପଣଙ୍କୁ ପୁରା ମାନେ ସେଲ୍ଫି ଆସିବ, ତା ସାଥିରେ ଆପଣ ଏ ଦେଖନ୍ତୁ ଆପଣଙ୍କର ମାନେ ଆସିଗଲା ହ୍ରିତିକ୍ ରୋଶନର ଅପସନ୍ ଆସିକ ସାଇଡ଼୍ରେ ଅଛନ୍ତି। ତ ଏଇଠୁ ଆପଣ ଫଟୋଟା ଆଡ଼ଜଷ୍ଟ କରିବେ, କେଉଁ ସାଇଡ଼୍ରେ ରଖିବାକୁ ଚାହିଁବେ, ମଝିରେ ରଖିବାକୁ ଚାହିଁବେ, ଯେଉଁଠି ଚାହିଁବେ ଆପଣ ସେଇଠି ରଖିପାରିବେ। ସିମ୍ପଲି କ୍ୟାମେରା ମଧ୍ୟ ଓପେନ୍ ହୋଇଗଲା, ତ ପଛ ମାନେ ସାଇଡ଼୍ରେ ଆପଣ ଯେଉଁ ଫଟୋ ଟିକେ ମାନେ କ୍ୟାମେରା ଓପେନ୍ ଅଛି, ତ ଆପଣ ଫଟୋର ଟିକେ ସାଇଜ୍ କରିବେ, ଯେଉଁଠି ରଖିବାକୁ ଚାହିଁବେ ସେଇଠି ରଖିପାରିବେ। ତା ସାଥିରେ ଆପଣ ଫଟୋ ପଛରେ ରହିକି ଆପଣ ଫଟୋ ମଧ୍ୟ ଉଠାଇକିରି ଏଥିରେ ଆପଣ ସେଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଆର ଅପସନ୍ ମଧ୍ୟ ଅଛି କି ଆପଣ ଲାଇଟ୍ ବ୍ରାଇଟନେସ୍ କେତିକି ଦେବାକୁ ଚାହୁଁଛନ୍ତି, ଅଧିକ ନା କମ୍, ଏଠୁ ଠିକ୍ କରିପାରିବେ। ଆଉ ଦେଖନ୍ତୁ ଗୋଟେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଅଛି ମଧ୍ୟ ଫେସ୍ କ୍ୟାମେରାର ଅପସନ୍, ତ ଫେସ୍ କ୍ୟାମେରା କ୍ଲିକ୍ କଲେ ଆପଣ ଫେସ୍ କ୍ୟାମେରା ମଧ୍ୟ ମାନେ ଚାଲୁ କରି ଆପଣ ସେଲ୍ଫି ନେଇପାରିବେ, ଠିକ୍ ଅଛି। ଦୁଇଟା ଅପସନ୍ ଅଛି, ତ ଆପଣ ନିଶ୍ଚିତ ଭାବରେ ଏଠୁ ଆପଣ ଏମିତି ଭଳି ଭାବରେ ସେଲ୍ଫି ନେଇପାରିବେ, ଠିକ୍ ଅଛି। ତ ଏମିତି ମୁଁ ଆଶା କରୁଛି ଆପଣ ସବୁ ଆପ୍ଲିକେସନ୍ ବିଷୟରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିକି ଯିବେ। ଆଉ ଏମିତି କିଛି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଆଉ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟାକୁ ସେୟାର୍ କରିବେ। ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ ନେଇକି। ନମସ୍କାର।